ଦେଖନ୍ତୁ, ଆମ ଓଡ଼ିଶାରେ ବର୍ତ୍ତମାନ ଖାଲି ଶ୍ରେୟ ନେବାର କିପରି ରାଜନୀତି ଚାଲିବ, ସେ ସେଇ ସେହିପରି ଭାବରେ ଶ୍ରେୟ ନେବା ରାଜନୀତି ବର୍ତ୍ତମାନ ଚାଲିଛି। ଆପଣ ଦେଖିଥିବେ, ଓଡ଼ିଶାରେ ପୁରାପୁରି ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ଆନୁକୂଲ୍ୟରେ ଓଡ଼ିଶାକୁ ସେମାନେ ପୁରା ଲୁଣ୍ଠନ କରି ଚାଲିଛନ୍ତି ଏବଂ ଦୁର୍ନୀତି ବଢ଼ାଇବାରେ ଲାଗିଛନ୍ତି। ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିଦେବାକୁ ଚାହେଁ। ମାନ୍ୟବର ସାଂସଦ ଯେଉଁ କଥା କହୁଛନ୍ତି କିମ୍ବା ଭାରତୀୟ ଜନତା ପାର୍ଟିର ଯେଉଁ କଥା ଅଛି, ଭାରତୀୟ ଜନତା ପାର୍ଟିର 2021ରେ ଏସ୍ ସି କମିଶନ ଆସିଥିଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପାଇଁ, ଏ ସରି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଆସିଥିଲେ, ଯେଉଁଟାକି ପ୍ରଦୂଷଣ ଆଉ ଆସ୍ ପାଇଁ ଆସିଥିଲେ। ତାହାର ରିଜଲ୍ଟ କ'ଣ ହେଲା? ତାପରେ ଜଣେ ଏସ୍ ସି କମିଶନ ଆସିଲେ। ଏସ୍ ସି କମିଶନ ଆସିକରି ସବୁଆଡ଼େ କାତିକେଲାଠୁ ଆରମ୍ଭ କରି ସବୁ ଜାଗା ବୁଲିଲେ ଏବଂ ଦେଖିଲେ କିପରି ଭାବରେ ଆସ୍ ପଣ୍ଡ ଅଛି ଏବଂ ସେଇ ଏସ୍ ସି କମିଶନ ସେ ରିପୋର୍ଟ ଦେବେ ବୋଲି ସେ ଯାଇଛନ୍ତି, ସେ ଆଉ ତାଙ୍କର ଆଉ ଦେଖା ଦର୍ଶନ ନାହିଁ। ତୃତୀୟ, ନମାମି ଗଙ୍ଗେରେ ମଧ୍ୟ ସେମିତି ଭାରତୀୟ ଜନତା ପାର୍ଟିର ଗୋଟେ ଡେଲିଗେଟ୍ସ ଆସିଥିଲେ ନମାମି ଗଙ୍ଗେରୁ। ସେ ସବୁ ଆଡ଼େ ଯାଇକରି ପାଣିର ସବୁ ସାମ୍ପଲ୍ ନେଇକରି ଗଲେ, ଝାରସୁଗୁଡ଼ାରେ କେତେ ପ୍ରଦୂଷଣ ହେଉଛି ତାର ମାତ୍ରା ଜଣାଇବେ ଏବଂ ଲୋକଲୋଚନକୁ ଆଣିବେ ଏବଂ ସଂସଦରେ କଥା ଉଠାଇବେ ବୋଲି ସେମାନେ କହିକିରି ଗଲେ। ତାହା ମଧ୍ୟ ସରିଗଲା। ତ ଝାରସୁଗୁଡ଼ାରେ ନିଯୁକ୍ତି ନାହିଁ, ତାହା ମଧ୍ୟ କୌଣସି ବିରୋଧୀ ଦଳ, ସବୁଠୁ ଓଡ଼ିଶାର ସବୁଠୁ ବଡ଼ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଚୁପ୍ ଅଛି। ତ ମୋ କହିବା କଥା, ମାନେ ସାରା ରାଜ୍ୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶିକି ଯେଉଁ ଶାସନ କରୁଛନ୍ତି, ସେଥିରେ ଲୋକ ବେରୋଜଗାର ଅଛନ୍ତି, ସେଥିରେ ଲୋକ ଶିକ୍ଷା ପାଉନାହାନ୍ତି, ସେଥିରେ ଲୋକ ସେବା ପାଉନାହାନ୍ତି, ସେଥିରେ ଆପଣ ପ୍ରଦୂଷଣରେ ଲୋକ ନାନା ପ୍ରକାର ବେମାରରେ ସେମାନେ ରୋଗାକ୍ରାନ୍ତ ହେଉଛନ୍ତି। ସେଥିପାଇଁ ଏଇ ଦୁଇ ଦଳ ହିଁ ଦାୟୀ ଅଛନ୍ତି। ନାଇଁ, ଦେଖନ୍ତୁ, ତାଙ୍କର ଯଦି ଦମ୍ ଅଛି ତ ସେମାନେ ଗଣମାଧ୍ୟମ ସାମ୍ନାରେ କୁହନ୍ତୁ ଆଉ ସତ୍ୟତାର ସହିତ ସେମାନେ କୁହନ୍ତୁ। ଖାଲି ଶ୍ରେୟ ନେବା ରାଜନୀତି କରନ୍ତୁ ନାହିଁ। ଯଦି ଶ୍ରେୟ ନେବେ, ତାହେଲେ ଯଦି ଝାରସୁଗୁଡ଼ାରେ ଏଜୁକେସନ୍ ନାହିଁ, ସେଥିପାଇଁ ଦାୟୀ ଆପଣ। ଝାରସୁଗୁଡ଼ାରେ ଯଦି ସ୍ୱାସ୍ଥ୍ୟ ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ସେଥିରେ ଦାୟୀ ଆପଣ। ଝାରସୁଗୁଡ଼ାରେ ଯଦି ନିଯୁକ୍ତି ନାହିଁ, ସେଥିରେ ଦାୟୀ ଆପଣ। ତ ଆପଣ ଯେପରି ଭାବରେ ଯେଉଁ ବଡ଼ ବଡ଼ ଯେଉଁ ମିଶ୍ରଣ ପର୍ବ କରୁଛନ୍ତି, ଆପଣ ଲୋକଙ୍କୁ ନିଯୁକ୍ତି କେତେ ଦେଇଛନ୍ତି, ତାହା ବଡ଼ ପ୍ରଶ୍ନ। ସାଧାରଣ ଲୋକ ବୁଝିବା କଥା କି ଝାରସୁଗୁଡ଼ା ପାଇଁ ଏମାନେ କରିଛନ୍ତି କ'ଣ? ଖାଲି ଶ୍ରେୟ ନେଇକରି ରାଜନୀତି କରିବାଟା ବିଲକୁଲ ଉଚିତ ନୁହେଁ। ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଛି, ଏଠି ଶ୍ରେୟ ନେବା ରାଜନୀତି ଚାଲିଛି। ଆପଣ ଦେଖିଥିବେ, ବିଧାୟିକା ଦୀପାଳି ଦାସଙ୍କର ଫେସବୁକ୍ରେ ପୋଷ୍ଟ ଦେଖିଥିବେ। ସେ କହୁଛନ୍ତି ମୁଁ କରିଦେଇଛି, ମାନ୍ୟବର ସାଂସଦ କହୁଛନ୍ତି ମୁଁ କରିଦେଇଛି। କିନ୍ତୁ ଏହା ନିଶ୍ଚିତ ଭାବରେ ଝାରସୁଗୁଡ଼ାର ଯେଉଁ ଛାତ୍ର ସଂସଦ ଅଛନ୍ତି, ଯେଉଁ ଛାତ୍ର ସାମ୍ମୁଖ୍ୟ ଅଛନ୍ତି, ଝାରସୁଗୁଡ଼ା ଜନତା ଅଛନ୍ତି, ଝାରସୁଗୁଡ଼ାର ଯେଉଁ ଜିଲ୍ଲାପାଳ ମହୋଦୟ ଅଛନ୍ତି, ସେ ହିଁ ତାଙ୍କର ଉଦ୍ୟମରେ ଏବଂ ଯେଉଁ ଶିକ୍ଷା ଯେଉଁ କଲେଜର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ଉଦ୍ୟମରେ ହିଁ ଆଜି ମାନେ ଯେଉଁ ପିଜି କଲେଜର ଯେଉଁ ହେଇଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା କଥା। ଏଇ ନା ବିଧାୟିକା ନା ସାଂସଦ, କାହାରି ଏଇଥିରେ କୌଣସି ପ୍ରକାର ଭୂମିକା ନାହିଁ। ଯଦି ଭୂମିକା ଥିଲା, ଝାରସୁଗୁଡ଼ା ଯେବେ ବନ୍ଦ କରାଯାଇଥିଲା, ସେତେବେଳେ ସେମାନେ ଶୋଇଥିଲେ କୁଆଡ଼େ? କ'ଣ ପାଇଁ ଆସି କୌଣସି ଜିନିଷ ସମର୍ଥନ ଦେଇନାହାନ୍ତି? କେତେ ଥର କଥା ଉଠେଇଛନ୍ତି ଆପଣ? 5 ବର୍ଷ ଯଦି କଥା କହୁଛନ୍ତି, 5 ବର୍ଷ ପରେ କ'ଣ ପାଇଁ ଆପଣଙ୍କୁ ମନେ ପଡ଼ିଲା? 5 ବର୍ଷ ପର୍ଯ୍ୟନ୍ତ ଶୋଇଥିଲେ କୁଆଡ଼େ ଆପଣ? ତ ଏସବୁ କଥା, ମୋ କହିବା କଥା, ଏମାନେ ଶ୍ରେୟ ନେବା ରାଜନୀତି କରୁଛନ୍ତି। ଏମାନେ ଖାଲି ଲୋକଙ୍କୁ ଠକୁଛନ୍ତି, ଭୁଆ ବୁଲୁଛନ୍ତି। ଝାରସୁଗୁଡ଼ା ଜନସାଧାରଣ ଜାଣି ସାରିଲାଣି। ଜିଲ୍ଲାପାଳଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ, ଝାରସୁଗୁଡ଼ା ଯେଉଁ ପିଜି କଲେଜ କରାଗଲା, ସେଥିପାଇଁ ଝାରସୁଗୁଡ଼ା ଜନତାଙ୍କୁ ମୁଁ ଧନ୍ୟବାଦ ଦେବି, ଝାରସୁଗୁଡ଼ାର ଛାତ୍ର ସାମ୍ମୁଖ୍ୟଙ୍କୁ ଧନ୍ୟବାଦ ଦେବି, ଝାରସୁଗୁଡ଼ା ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଝାରସୁଗୁଡ଼ା ଯେଉଁ ଜିଲ୍ଲାପାଳ ମହୋଦୟ ଅଛନ୍ତି, ତାଙ୍କର ଇନିସିଏଟିଭରେ ଏବଂ ଏଲ୍ ଏନ୍ କଲେଜର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି, ତାଙ୍କର ଯେଉଁ ଇନିସିଏଟିଭରେ ଆଜି ଝାରସୁଗୁଡ଼ାରେ ଗୋଟେ ପିଜି କଲେଜ ଖୋଲିବା ପାଇଁ ଆଜି ଗୋଟେ ଚୁକ୍ତି ହେଇଛି।